ଝୁମୁଛେ କଲାହାଣି ମାଏଟ୍, ଝୁମୁଛେ ରେଣ୍ଡୁମାଝି ମଚାନ୍, ଘୁମରା ବଜାସାଲ ଢୋଲ ଲିସାନର ତାଲ, ମୁଲହିଛେ କଲାହାଣ୍ଡି ଉତ୍ସବ ଘୁମରା 2024, ବିଲବୁଡ଼ାନେ ଭବାନୀପାଟନାନେ ବଡ଼ା ଭିଡ଼, ଜମୁଛେ ଲୋକଙ୍କର ଗହଲି, ଲୋକବାଦ୍ୟ ଆର୍ ନୃତ୍ୟନେ ଦୁଲକୁଛେ ରେଣ୍ଡୁମାଝି ମଚାନ୍, ଜିଲ୍ଲାର ରାଜ ବାହାରର ଲାଖ ଲାଖ ଲୋକ କଲାହାଣ୍ଡି ଉତ୍ସବର ମଜା ନେଉଛନ୍। ଉତ୍ସବର 2 ନମ୍ବର ଦିନେ ମୁଖ୍ୟ ଅତିଥି ହିସାବେ ବାଣିଜ୍ୟ ପରିବହନ ଆର୍ ଜଳସମ୍ପଦ ବିଭାଗର ମନ୍ତ୍ରୀ ଟୁକୁନୁ ସାହୁ ଯୋଗ ଦେଇଥିବାର ବେଲକେ ଅଲଗା ଅତିଥିମାନେ ବି ସାମିଲ ହୋଇଥିଲେ। ଭଲ ଲାଗୁଛି, ବର୍ଷକେ ଥରେ ଇନେ ହଉଛି ପ୍ରୋଗ୍ରାମ, ଆଉ ଆସୁଛୁ ଆମେମାନେ ଗୋଟେ ରାଉଣ୍ଡ ବୁଲିଲେ ଯେନ୍ତା କି ବୋଲେ ବହୁତ ଖୁସି ଲାଗୁଛି। ନୂଆ ନୂଆ ଜାଗାରୁ ନୂଆ ନୂଆ ପ୍ରୋଗ୍ରାମ ମାନେ ଆସୁଛି, ବହୁତ ସାରା ପ୍ରୋଗ୍ରାମ ଦେଖିବାକୁ ମିଳୁଛି, ବହୁତ ସାରା ଷ୍ଟଲ ଲାଗିଛି, ଭଲ ଭଲ ଜିନିଷ ମାନେ ଆଣିଛନ୍ତି, ଭଲ ଲାଗୁଛି। ଝାଡୁ ଏଇ କଳା ଡାଲି ଚାଉଲ ସବୁ ବେତର ଜିନିଷ ମାନେ ସବୁ ପଡ଼ିଛି। କଳାହାଣ୍ଡିରେ ଆସି ବହୁତ ଲୋକ ଅଛନ୍ତି, କିନ୍ତୁ ଆଗ ଭଳିଆ ଆଗ ଆର ଆଗର ବର୍ଷ ଭଳିଆ ବେପାର ଟିକେ ସ୍ଲୋ ଅଛି। କଳାହାଣ୍ଡି ଉତ୍ସବର 2 ନମ୍ବର ଦିନେ ଶିଶୁ ଘୁମରା ପ୍ରତିଯୋଗିତା, ମହିଳାମାନଙ୍କର ଲାଗି ହୁଲହୁଲି ଶଙ୍ଖ ଫୁକା ଝୋଟି ଲେଖେ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଟାଉନ ହଲ୍ ନେ ଶତାଧିକ କବିମାନଙ୍କର ସମାଗମ ନେ କବି ସମ୍ମିଳନୀ ଆୟୋଜିତ ହୋଇଥିଲା। ଶହୀଦ ରେଣ୍ଡୁମାଝି ମଚାନ୍ତି ଜମିଥିଲା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ଜିଲ୍ଲା ରାଜ ବାହାରୁ ଆଇଥିବାର କଳାକାରମାନଙ୍କର ନାଚନା ଗାନାତି ଝୁମିଥିଲେ ଲୁକେ। 26ତମ କଳାହାଣ୍ଡି ଉତ୍ସବ ଅବସରରେ ସାରସ୍ୱତ ସାଧକ ସାଧିକାମାନଙ୍କର ତାଙ୍କର ଯେଉଁ ଲେଖନୀ ନିଃସୃତ ଲେଖା ଗୁଡ଼ିକ ଅଛି, ତାଙ୍କର ଯେଉଁ କଳାହାଣ୍ଡି ପ୍ରତି ମମତା ଅଛି ଏବଂ କଳାହାଣ୍ଡି ପ୍ରତି ଯେଉଁ ପ୍ରେମର ଗୋଟେ ଛଳ ଛଳ ଭାବନା ଅଛି। ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଦେଉଛି ଜିଲ୍ଲା ପ୍ରଶାସନକୁ। ଆପଣମାନେ ଦେଖୁଥିବେ ଯେ କଳାହାଣ୍ଡି ଉତ୍ସବ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ ଆୟୋଜନ କରାଯାଇଛି, ହଜି ଯାଉଥିବା କଳା ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖିବାର ପ୍ରୟାସ। ଭବାନୀପାଟନାରୁ କ୍ୟାମେରାମ୍ୟାନ ଅମରେଶ ପାଡ଼ିଙ୍କର ସଙ୍ଗେ ଶୁଭମ ରୋହିଲାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।